এই ବର୍ଷା ପାଗରେ ସନ୍ଧ୍ୟାବେଳେ ଚାହା ସହିତ କିଛି ସ୍ନାକ୍ସ ଖାଇବା ପାଇଁ ସମସ୍ତଙ୍କର ଇଚ୍ଛା ତ ନିଶ୍ଚୟ ହୁଏ, କିନ୍ତୁ ବର୍ଷା ଏମିତି ଲଗେଇକି ରଖୁଛି ଯେ ବାହାରକୁ ଯିବା ବି ସମ୍ଭବ ହେଉନି। ବାହାରକୁ ତ ଯାଇ ହେଉନି। ଚାଲନ୍ତୁ ଆଜି ଆମେ ଘରେ କିଛି ସ୍ନାକ୍ସ ବନେଇବା ଆଉ ବର୍ଷାକୁ ଏନ୍ଜୟ କରିବା। ଘରେ କିଛି ଥାଉ କି ନଥାଉ ପିଆଜ ତ ନିଶ୍ଚୟ ଥିବ, ତ ଆଜି ଚାଲନ୍ତୁ ପିଆଜ ପକୁଡ଼ି ବା ପିଆଜି ବନେଇବା। ବିନା ପାଣିରେ এই ପିଆଜି ବନେଇବା ଯାହାଦ୍ୱାରା ବହୁତ କ୍ରିସ୍ପି ରହିବ। এই କ୍ରିସ୍ପି ଅନିଅନ୍ ପକୋଡ଼ା ସହିତ ଗୋଟେ ପାର୍ଟନର ଆଉ 2 କପ୍ ଚାହା ସହିତ এই ବର୍ଷା ପାଗର ନିଶ୍ଚୟ ଥରେ ମଜା ନିଅନ୍ତୁ। ତ ନମସ୍କାର, ସମ୍ପୂର୍ଣ୍ଣା's କିଚେନକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ପିଆଜି ବନେଇବା ପାଇଁ ଫାଷ୍ଟ ମୁଁ ଏଠି 4ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଚୋପା ଛଡ଼େଇ ଫାଳ କରିକି ତାପରେ ଏମିତି ଚୁନ ଚୁନ କରି କାଟିକି ନେଇଯାଇଛି। ସେଥିରେ ହାଫ୍ ଚାମଚର ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ମୁଁ ଏଠି କରି ପାଉଡ଼ର ହାଫ୍ ଚାମଚର ପକାଇଛି ମୋତେ ପସନ୍ଦ ବୋଲି, ଆପଣଙ୍କୁ ଯଦି ପସନ୍ଦ ନଥିବ ତାହେଲେ ସ୍କିପ୍ କରିପାରିବେ। ଏଠି ଗୋଟେ କଞ୍ଚା ଲଙ୍କା ଆଉ କିଛି ଭୃଷଙ୍ଗ ପତ୍ର ନେଇଛି। ଭୃଷଙ୍ଗ ପତ୍ରକୁ ଆପଣ କାଟିକି ବି ଦେଇପାରିବେ। କଞ୍ଚା ଲଙ୍କା ଯେହେତୁ ଦେଇଛି ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଛି, ନହେଲେ ବେଶୀ ରାଗ ହେଇଯିବ। ଆଉ କିଛି ଜୁଆଣିକୁ ହାତରେ ଏମିତି ନେଇକି ଦଳିକି ତାକୁ ପକାଇଦେବା। ଯେକୌଣସି ଛଣାଛଣି ଆପଣମାନେ କରୁଛନ୍ତି ସେଥିରେ ଜୁଆଣି କିଛି ଏମିତି ଦିଅନ୍ତୁ। ଜୁଆଣି ଦେଲେ ଭଲ ଫ୍ଲେଭର ଆସିବା ସଙ୍ଗେ ସଙ୍ଗେ ଆଉ ଭଲ ହଜମ ବି କରିଥାଏ ଜଲ୍ଦି। ତ ଏବେ ସେଥିରେ ଅଦା ଖଣ୍ଡେ ଏମିତି ଗ୍ରେଟ୍ କରିକି ନେଇଯାଇଛି। ଏବେ ଆକୁ ଆମେ ହାତରେ ଭଲସେ ଏମିତି ରଗଡ଼ିକି ଚକଟି ନେବା, ଯାହାଦ୍ୱାରା କି ପିଆଜ ଗୁଡ଼ା ବି ଖଣ୍ଡ ଖଣ୍ଡ ହେଇଯିବ ଯେଉଁ ଗୋଟା ଗୋଟା ଥିଲା, ଆଉ ପିଆଜରେ ମସଲା ଯାହା ବି ଆମେ ପକାଇଲେ ଭଲସେ ମିଶିଯିବ। ଆଉ ଏଥିରେ ଲୁଣ ଯେଉଁ ଦେଇଛନ୍ତି ଆମେ ଏମିତି ଚକଟିଲେ ଲୁଣ ଦେବା ଦ୍ୱାରା ପିଆଜରୁ ପାଣି ବି ରିଲିଜ୍ ହେବ, ଆଉ ଆମକୁ ପାଣି ବି ଦରକାର ପଡ଼ିବ। ପିଆଜକୁ ଏମିତି ଚକଟିକି ସାଇଡ଼ରେ ରଖିବା। ସେଇ ଟାଇମ୍ ଭିତରେ ଗ୍ୟାସ୍ରେ କଡ଼େଇ ବସେଇକି ତେଲ ଦେଇଦେବା। ତ ଏଠି ଦେଖନ୍ତୁ 5 ମିନିଟ୍ ଖଣ୍ଡ ମୁଁ ଏ ପିଆଜକୁ ରଖିଦେଇଥିଲି, ପାଣି ବି ରିଲିଜ୍ ହେଇଯାଇଥିବ କିଛି। ମୁଁ ଏଥିରେ ବେସନ 4 ଚାମଚ ଦେଇଦେଉଛି। ପିଆଜ ଆଉ ବେସନକୁ ଆମେ ଫାଷ୍ଟ ଭଲସେ ଏମିତି ଚକଟି ନେବା ହାତରେ। ପ୍ରଥମେ ଏଇଟା ଟିକେ ଡ୍ରାଏ ଅଧିକ ଲାଗିବ। ଡ୍ରାଏ ଲାଗୁଛି ବୋଲି ଆପଣ ପାଣି ବିଲକୁଲ ବି ଦେବେନି। ଏଇଟା ଟିକେ ସମୟ ଆଉ ଟିକେ ସମୟ ଏମିତି ଚକଟି ନେଲେ ବ୍ୟାଟରଟା ଆମର ଟିକେ ଓଦାଳିଆ ଲାଗିବ। ଏଇଠି ଟିକେ ଚକଟିଲା ପରେ ଦେଖନ୍ତୁ କେତେ ଓଦାଳିଆ ହେଇଗଲାଣି ବ୍ୟାଟର ଆମର। ଏବେ କ'ଣ କରିବା ନା ଏଥିରେ ଆମେ ଚାଉଳ ଚୁନା 2 ଚାମଚର ଦେବା। ଚାଉଳ ଚୁନାଟା ଦେଲେ ହିଁ ବହୁତ ବଢ଼ିଆ କ୍ରିସ୍ପି ହୁଏ ପିଆଜି ଆମର। ଯଦି ଚାଉଳ ଚୁନା ଆପଣଙ୍କ ପାଖରେ ନଥିବ ତାହେଲେ କର୍ଣ୍ଣଫ୍ଲୋର ବି ଦେଇପାରିବେ। ଏବେ ୟାକୁ ଆମେ ଭଲସେ ଚକଟି ନେବା। ସେମିତି ଦେଖନ୍ତୁ ଫାଷ୍ଟ ସେମିତି ଟିକେ ଡ୍ରାଏ ଲାଗିବ, ତାପରେ ଦେଖନ୍ତୁ ପୁରା ଡୋ ଭଳିଆ ହେଇଗଲା। ପିଆଜ, ବେସନ ଆଉ ଚାଉଳ ଚୁନା ଭଲସେ ମିଶି ଯାଇଛି। ଆଉ ଦରକାର ନାହିଁ କିଛି ବି ପକାଇବାନି। ବେଶୀ ବେସନ ଦେଲେ ପିଆଜିରେ ବେସନ ଲାଗିବ, ଭଲ ଲାଗେ ନା, ମୋତେ ଟିକେ କମ୍ ଦେଲେ ଭଲ ଲାଗେ, ସେଥିଲାଗି ଦେଖନ୍ତୁ ଏମିତି କରିଛି। ଆପଣ ଆଉ ଟିକେ ଯଦି ଚାହିଁବେ ଦେଇ ବି ପାରିବେ। ତ ଏଠି ଦେଖନ୍ତୁ ବଢ଼ିଆ ସେ ଆମର ବାଇଣ୍ଡିଙ୍ଗ ହେଇଯାଉଛି। ଏମିତି ଗୋଲ ଗୋଲ କରିକି ଛାଣିପାରିବେ, ନହେଲେ ଏମିତି ବରା ସାଇଜ୍ରେ ବି କରିକି ଛାଣିପାରିବେ, ନହେଲେ ଛୋଟ ଛୋଟ କରିକି ପକୁଡ଼ି ଭଳି ବି ଛାଣିପାରିବେ। ଏପଟେ ତେଲ ଆମର ଗରମ ହେଇଯାଇଛି। ମୁଁ ଏମିତି ହାତରେ ଏମିତି ସାଇଜ୍ କରିକି ବରା ଭଳି କରି ନେଉଛି, ଛୋଟ ବଡ଼ କରିକି ଏମିତି କରିକି ପକାଇ ନେଉଛି ତେଲରେ। ତେଲଟା ବି ବେଶୀ ଗରମ କରିବେନି କିମ୍ବା ବେଶୀ କମ୍ ବି ଗରମ କରିବେନି, ମିଡ଼ିୟମ୍ ଥିବ, ଏଇଟା ଭଲସେ ଛାଣି ହେବ। ତ ଏଠି ମୁଁ ସବୁଯାକ ଦେଇଦେଲି। ଦେଲା ପରେ ଟିକେ ଆମର ପିଆଜି ହେଲା ପରେ ଆମେ ତାକୁ ନଉଟେଇ ନେବା ତାର ଆର ସାଇଡ଼୍କୁ ଏମିତି କରିକି। ଆଉ ଏଇ ପିଆଜିକୁ ଯେମିତି ଆମେ ବରା ପକୁଡ଼ି ଯେମିତି ଛାଣନ୍ତି ସେମିତି ଏପଟ ସେପଟ କରିକି ଗୋଲ୍ଡେନ୍ ବ୍ରାଉନ୍ ହେବ ଯାଏଁ, ଟିକେ ଲାଲ କଲର୍ ଆସିବା ଯାଏଁ ଆମେ ଭଲସେ ଛାଣି ନେବା। ଏଠି ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଯାଇଛି ପିଆଜିରେ ଆମର। ପିଆଜିକୁ ଆପଣ ଏମିତି ବିନା ପାଣିରେ ବନେଇବେ, ଆଉ ଚାଉଳ ଚୁନା ଟିକେ କିମ୍ବା କର୍ଣ୍ଣଫ୍ଲୋର ଟିକେ ଦେବେ, କିନ୍ତୁ ଚାଉଳ ଚୁନାରେ ବେଶୀ କ୍ରିସ୍ପି ହୁଏ। ତ ଏମିତି ବନେଇବେ, ଦେଖିବେ, ଛାଣିବେ, ବହୁତ କ୍ରିସ୍ପି ରହିବ ଆମର ପିଆଜି। ଯଦି ଆପଣମାନଙ୍କୁ এই ରେସିପିଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଏବେ ଦେଖନ୍ତୁ ଗୋଟେ ଭାରି ପିଆଜି ମୁଁ ବନେଇକି ନେଇଯାଇଛି, ଛାଣି ନେଇଯାଇଛି। ଆଉ ଯେତିକି ବ୍ୟାଟର ରହିଲା ଦେଖନ୍ତୁ, ଏଇଟା ଆଉ ଟିକେ ବେଶୀ ଟିକେ ପାଣିଆ ଲାଗୁଛି ହାତକୁ। ଆପଣ ଏମିତି ବି ଛାଣିପାରିବେ, ନହେଲେ ଆଉ ଟିକେ ବେସନ କିମ୍ବା ଚାଉଳ ଚୁନା ବି ଦେଇପାରିବେ। ତ ମୁଁ ଏଠି ହାଫ୍ ଚାମଚ ଖଣ୍ଡେ ଚାଉଳ ଚୁନା ଦେଇକି ଆକୁ ଭଲସେ ଆଉ ଟିକେ ଗୋଳେଇ ନେଇକି ଛାଣି ନେବି। ଆପଣମାନେ ଏଇଠି ଗୋଟେ କଥା ଲକ୍ଷ୍ୟ ରଖିବେ, ଆମେ ପିଆଜ ଯେତେବେଳେ ଗୋଳେଉଥିଲେ ପିଆଜିର ବ୍ୟାଟର, ସେତେବେଳେ ବିଲକୁଲ ବି ଆମେ ପାଣି ଦେଇନଥିଲେ, କିନ୍ତୁ ଫାଷ୍ଟ ଏମିତି ଛାଣିଥିଲେ ଯେତିକି ଓଦା ହେଇଥିଲା, ଗୋଟେ ଭାରି ଛାଣିଲା ପରେ ଏ ଯେଉଁ ପିଆଜିର ମିଶ୍ରଣଟା ଯେଉଁ ଥିଲା ଦେଖନ୍ତୁ କେତେ ଆହୁରି ପୁଣି ଟିକେ ପାଣିଆ ହେଇଗଲା, ବେଶୀ ଓଦା ହେଇଗଲା। ତ ତେଣୁକରି ପାଣି ଦେଲେ କ'ଣ ହେବ ନା ଏଇଟା ବେଶୀ ପତଳା ହେଇଯିବ ବ୍ୟାଟର ଆମର, ଟିକେ ଓଦା ବେଶୀ ହେଇଯିବ, ସେଥିଲାଗି କ୍ରିସ୍ପି ଏତେ ହେବନି। ଆଉ ଯଦି ପିଆଜିକୁ ଛାଣିକି ରଖିଦେବେ କିଛି ସମୟ, ସେ ପୁରା ନରମ ହେଇଯିବ। ତ ଏମିତି ଛାଣନ୍ତୁ, ଦେଖିବେ ବହୁତ ସମୟ ରଖିଲେ ବି ସେମିତି ଟାଣ ରହିବ ଆଉ କ୍ରିସ୍ପି ଲାଗିବ ଖାଇବା ପାଇଁ। ତ ଏଠି ଦେଖନ୍ତୁ କେତେ ଟେମ୍ପଟିଂ ଲାଗୁଛି ପିଆଜି ଆମର। ମୁଁ ଏଠି ପିଆଜି ସହିତ ଟମାଟୋ ସସ୍ ଆଉ ଚିଲି ସସ୍ ନେଇଯାଇଛି, ଆଉ ତା ସାଙ୍ଗରେ ଗରମା ଗରମ 2 କପ୍ ଚାହା।
तो आपण मैंने भी निश्चय यही वर्षा पागरे एमती पियाजी बनातु किसी नथिले भी घरे पियाज तो थी से पियाज रे खाली एमती पियाजी बनातु बहुत ही क्रिस्पी लगे बहुत ही यमी लगे टेस्टी लगे आ चाह सहित आपण परिवार सहित निश्चय भाव में एंजॉय करंतु। तो आज वीडियो केमिति लगे मत कमेंट निश्चय जनातु। तो आज रही पुणी देखा गोटे नुआ रेसिपी सहित। नमस्कार, जय जगन्नाथ।